ଆଜି ବନେଇବା ସୋୟାବିନ୍ ଟିକ୍କା। Let's start. ପ୍ରଥମେ ନେଇଥିଲି ସୋୟାବିନ୍ ବତୁରେଇ ରଖିବା ପାଇଁ। ଏପଟେ କାଟିଥିଲି ପିଆଜ, ଟମାଟୋ, କ୍ୟାପ୍ସିକମ୍। ଗୋଟିଏ ପାତ୍ରରେ ନେଇଥିଲି ଦହି, ବେସନ, କସୁରୀ ମେଥି। ମସଲାରେ ନେଇଥିଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଓ ଅଳ୍ପ ଗରମ ସୋରିଷ ତେଲ। ଭଲସେ ମିକ୍ସ କରି ପକାଇଥିଲି ବତୁରେଇଥିବା ସୋୟାବିନ୍କୁ। ତାପରେ କାଟିଥିବା ପରିବା ପକାଇଥିଲି ଓ ଆଡ଼୍ କରିଥିଲି ସ୍ୱାଦ ଅନୁସାରେ ଲୁଣ। ସେସବୁକୁ ଟିକେ ଫ୍ରାଏ କରିଦେଇଥିଲି ଓ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି। ତାପରେ ବସେଇଥିଲି ତାୱା, ପକାଇଥିଲି ତେଲ, ଜିରା, ପିଆଜ ପକାଇ ଅଦା ରସୁଣ ପେଷ୍ଟ ଓ ଟମାଟୋ ପେଷ୍ଟକୁ ପକାଇଥିଲି। ଟିକେ ଫ୍ରାଏ ହେଲା ପରେ ପକାଇଥିଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଅଳ୍ପ ଫ୍ରାଏ ହେଲା ପରେ ମ୍ୟାରିନେଟ୍ କରି ରଖିଥିବା ବଢ଼ିକୁ ପକାଇଥିଲି। ତାପରେ ସେଥିରେ ପାଣି ଦେଇ ଘୋଡ଼େଇ ଦେଇଥିଲି। କିଛି ସମୟ ପରେ ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା ଦେଇ ରେଡ଼ି କରିଥିଲି ସୋୟାବିନ୍ ଟିକ୍କା। ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।